କିଟ୍ର ପାଖାପାଖି ମୋତେ ଲାଗୁଛି ନଭେମ୍ବର ମାସରୁ ଗୋଟେ ସେଲିବ୍ରେସନ୍ ଚାଲିଛି 25 ଇୟର୍ସର ସିଲଭର ଜୁବଲି ଆଉ ଇଏ ଆଉ ଗୋଟେ ସେଲିବ୍ରେସନ୍ ସେ ସେଲିବ୍ରେସନ୍ର ପାର୍ଟ ଆଉ ଆଜିର ଥିମ୍ ଥିଲା ଏଜୁକେସନ୍ ଫର୍ ଅଲ୍ ମୋତେ ଲାଗୁଛି କେଉଁଠି ନା କେଉଁଠି ସାମନ୍ତ ସାର୍ ଗୋଟେ ପାଇନିୟର୍ ହେଇକି ଆସିଛନ୍ତି ଆଉ ସେ ଯେଉଁ ପରିଶ୍ରମ ଚେଷ୍ଟା ସେ କରିଛନ୍ତି ଏଜୁକେସନ୍ କ୍ଷେତ୍ରରେ ସେଇଟା ବହୁତ କମେଣ୍ଡେବଲ୍ ଜବ୍ ଆଉ ଆଜିର ଯେଉଁ ଖାସ କରିକି ମିନି ମାରାଥନ୍ଟା ଥିଲା ସେଇଟା ସେଟାର ଥିମ୍ ଥିଲା କି ଏଡୁକେସନ୍ ଫର୍ ଅଲ୍ ଆଉ ମୋତେ କାହିଁ ଲାଗୁଛି ଏଡୁକେସନ୍ ଗୋଟେ ଏମିତି ୱେପନ୍ ଯେଉଁଟା ଆପଣଙ୍କର ଲାଇଫ୍ରେ ପ୍ରସ୍ପରିଟି ଆଣିଦେବ ଆଉ ଆପଣଙ୍କୁ ଫିନାନ୍ସିଆଲି ବି ଷ୍ଟେବଲ୍ କରିବ ସେଥିପାଇଁ କି ସମସ୍ତେ ଏକତ୍ରିତ ହେଇଥିଲେ ଆଉ ସେଇ ଯେଉଁ ଜୋସ୍ ଆମେ ଦେଖିବା ପାଇଁ ପାଇଥିଲୁ ଷ୍ଟାର୍ଟ ପଏଣ୍ଟରେ କେଉଁଠି ନା କେଉଁଠି ସେମ୍ ଜୋସ୍ ଆମେ ଫିନିସିଂ ପଏଣ୍ଟରେ ବି ଦେଖିଲୁ ଆପଣ ଦେଖିଥିବେ ବହୁତ ଗୁଡ଼ାଏ ମାରାଥନ୍ ହୁଏ ଯେଉଁଠି ମେଡ଼ଲ୍ସ କି ସର୍ଟିଫିକେଟ୍ସ ଦିଆଯାଏ କିନ୍ତୁ ଏଠି ସେଭଳିଆ ହେଇନଥିଲା ଏ ସମସ୍ତ ଜିନିଷ ସମ୍ଭବ ହେଇପାରିଲା କାରଣ ସାମନ୍ତ ସାର୍ଙ୍କ ପାଇଁ ପିଲାଙ୍କର ବହୁତ ଭଲ ପାଇବା ଅଛି ତାଙ୍କର ଯେଉଁ ପରିଶ୍ରମ ଅଛି କି କିଟ୍ ଆଗକୁ ଯାଉ ଗୋଟେ ନୂଆ ପରିଚୟ ସୃଷ୍ଟି କରୁ ସେଇଟା କେଉଁଠି ନା କେଉଁଠି ସମ୍ଭବ ହେଇପାରୁଛି ଆଉ ଆଗାମୀ ଦିନରେ ଆମେ ଭାବୁଛୁ କି ସେଇଟା କେଉଁଠି ନା କେଉଁଠି ଗ୍ଲୋବାଲ୍ ବି ହେଇପାରିବ।